ପିଲାମାନେ ଚାଲ ଆଜି ଆମେ ଗୋଟେ ନୂଆ ଗପ ଶୁଣିବା। ଗପଟିର ନାଁ ହେଉଛି ରାଜାଙ୍କ ଭୋଜି। ଆଉ ଗପରୁ ତମମାନେ ଜାଣିପାରୁଥିବ ନିଶ୍ଚୟ ଗପରେ ଜଣେ ରାଜା ଥିବେ ଆଉ ସେଇ ରାଜା ଗୋଟେ ଭୋଜି ଦେଉଥିବେ ଯେଉଁଥିପାଇଁ ଅନ୍ୟମାନେ ଖାଇବା ପାଇଁ ଯାଉଥିବେ। ତ ଚାଲ ଆମେ ଗପଟିକୁ ଆରମ୍ଭ କରିବା। କିନ୍ତୁ ଗପଟିକୁ ଆରମ୍ଭ କରିବା ପୂର୍ବରୁ ଆମେ এই ପ୍ରଥମ ଛବିଟିକୁ ଟିକେ ଭଲ ଭାବେ ଦେଖିବା। এই ଛବିରେ କ'ଣ ହେଉଛି କି ପିଲାମାନେ? ଦେଖ ବିଭିନ୍ନ ପଶୁପକ୍ଷୀମାନେ ସଜବାଜ ହୋଇ କୁଆଡ଼େ ଗୋଟେ ଯାଉଛନ୍ତି। ଚାଲ ଦେଖିବା କୁଆଡ଼େ ଯାଉଛନ୍ତି ସେମାନେ। ଏଇଠି ଦେଖ ପିଲାମାନେ, ଏଇଠି ଗୋଟିଏ ରାଜଉଆସର ଗେଟ୍ ଭଳି ଦେଖାଯାଉଛି, ଫାଟକ ଭଳି, ଆଉ ତୋରଣ ଲାଗି ସଜା ମଧ୍ୟ ହୋଇଛି। ମାନେ ଏଇ ପଶୁପକ୍ଷୀମାନେ କ'ଣ କରିବେ? ସେଇ ରାଜଉଆସକୁ ବୋଧେ ପଶୁପକ୍ଷୀମାନେ ଯାଉଛନ୍ତି। କାହିଁକି ନା ରାଜା ବୋଧେ ଏଇ ଭିତରେ ହିଁ ରାଜମହଲ ଭିତରେ ଭୋଜି ଦେଉଛନ୍ତି, ଯେଉଁଥିପାଇଁ ସେ ପଶୁପକ୍ଷୀମାନଙ୍କୁ ଡାକିଛନ୍ତି ଆଉ ଏମାନେ ଯାଉଛନ୍ତି। ଚାଲ ଏଇ ଛବିଟିକୁ ଟିକେ ଭଲ ଭାବେ ଦେଖିବା। ଏଇ ଛବିରେ କିଏ କିଏ ଅଛନ୍ତି? ଏଇଠି ଦେଖ, ଇଏ କିଏ? ଭାଲୁ। ଭାଲୁ କ'ଣଟେ ଧରିଛି ଦେଖିଲ? ଧଳା ଧଳା ଫୁଲର ଗୋଟେ ଟୋକେଇ ଧରିଛି। ଟୋକେଇ ଧରିକି ବୋଧେ ସେ ରାଜଉଆସକୁ ଯାଉଛି। କାହିଁକି? କ'ଣ ପାଇଁ ଯାଉଛି? ରାଜା ଭୋଜି ଦେବାକୁ ଡାକିଛନ୍ତି ଆଉ ଏମାନେ ସବୁ ସଜବାଜ ହେଇକି ଯାଉଛନ୍ତି। ଆଉ ଭାଲୁ ଏ ଫୁଲ ଟୋକେଇ ନେଇ ଯାଉଛି ରାଜାଙ୍କୁ ଭେଟି ଦେବ। ତାପରେ ଏଇଠି ଦେଖିବା, ଏଇଠି ହନୁ ମାଙ୍କଡ଼। ହନୁ ମାଙ୍କଡ଼ କ'ଣଟିଏ ଧରିଛି? ହନୁ ମାଙ୍କଡ଼ ଗୋଟେ ଦେଖ ଲାଲ ଗୋଲାପ ଫୁଲ ଧରିଛି। ବୋଧେ ଇଏ ରାଜାଙ୍କୁ ନାଲି ଗୋଲାପଟି ଭେଟି ଦେବାକୁ ଯାଉଛି। ଆଉ ଦେଖିବା ଆଉ କିଏ କିଏ ପଶୁ ଅଛନ୍ତି। ଦେଖ ଏଇଠି କିଏ? ଏଇଠି ହେଉଛି କଇଁଛ, ଠେକୁଆ, ମୟୂର, ହରିଣ। ଏଇଠି କିଏ? ଗଧିଆ। ଇଏ ବୁଢ଼ା ଗଧିଆ। ଆଉ ଇଏ କିଏ? ଇଏ ହେଉଛି ଗୟଳ। ଆଉ ଇଏ କିଏ? ଗୁଣ୍ଡୁଚି ମୂଷା। ତ ଏମାନେ ସବୁ କୁଆଡ଼େ ବାହାରିଛନ୍ତି? ରାଜାଙ୍କ ଭୋଜି ଖାଇବାକୁ ବାହାରିଛନ୍ତି। ତ ଚାଲ ଆମେ ଗପଟିକୁ ଟିକେ ପଢ଼ିଦେବା, ଦେଖିବା ରାଜା ଯେଉଁ ଭୋଜି ଦେବେ କ'ଣ ହେବ, ଭୋଜିରେ କେମିତି ମଜା ହେବ। ପିଲାମାନେ ତମେ ବି ତ ବଣଭୋଜି ଖାଇବାକୁ ଯାଇଥିବ। ବଣଭୋଜି ମାନେ ବଣରେ ଯେତେବେଳେ ପିକନିକ୍ ହୁଏ ସେ ଭୋଜି ଖାଇବାକୁ ଯାଇଥିବ, କିମ୍ବା ସେଟା ନ ଯାଇଥିଲେ ବି ତୁମମାନେ ବାହାଘର ଭୋଜି ଖାଇବା ପାଇଁ ନିଶ୍ଚୟ ଯାଇଥିବ। ଆଉ ବାହାଘର ଭୋଜିରେ ବି ବିଭିନ୍ନ ଆଡ଼ୁ ଲୋକ ଆସିଥାନ୍ତି, ନାଇଁ କି? ଆଉ ଭୋଜିରେ ବିଭିନ୍ନ ପ୍ରକାର ଖାଇବା ହେଇଥାଏ, ସୁସ୍ୱାଦୁ ଖାଇବା, ଆଉ ସେସବୁକୁ ସମସ୍ତେ ଖାଆନ୍ତି, ନାଇଁ କି? ତ ଆମେ ପଢ଼ିବା, ଚାଲ ଏଇ ବଣରେ ଯେଉଁ ରାଜା ଭୋଜି ଦେଉଛନ୍ତି କ'ଣ ହେଉଛି ତାଙ୍କ ଭୋଜିରେ, ତ ଚାଲ ଦେଖିବା। ବଣର ରାଜା ଭୋଜି ଦେବେ, ସବୁ ପରଜା ରାଜ ଉଆସରେ ଖାଇବେ। ଡାକରା ପାଇ ଜୀବମାନେ ସଜବାଜ ହୋଇ ବାହାରିଲେ। ବଣର ରାଜା କିଏ ପିଲାମାନେ? ବଣର ରାଜା ବାଘ। ସିଏ କ'ଣ କରୁଛନ୍ତି? ସିଏ ଆଜି ଭୋଜି ଦେଉଛନ୍ତି ଆଉ ସବୁ ପରଜା ରାଜ ଉଆସରେ ଖାଇବେ। ଆଉ ସବୁ ଅନ୍ୟ ପଶୁପକ୍ଷୀମାନେ କୁଆଡ଼େ ବାହାରୁଛନ୍ତି? ରାଜ ଉଆସକୁ ଖାଇବା ପାଇଁ ଯାଉଛନ୍ତି। ଡାକରା ପାଇ ଜୀବମାନେ ସଜବାଜ ହୋଇ ବାହାରିଲେ। ଆଉ ତାଙ୍କ ନିମନ୍ତ୍ରଣ ପାଇ, ଡାକରା ପାଇ ସବୁ ଜୀବମାନେ କୁଆଡ଼େ ବାହାରିଲେ? ସଜବାଜ ହୋଇ ବାହାରିଲେ। ଆମେ ଯେମିତି ବାହାଘର ଭୋଜି ଖାଇବା ପାଇଁ ଆମେ ସବୁ ସଜବାଜ ହେଇକି ଯାଉ, ସେମିତି ବି ତାଙ୍କ ରାଜା ଗୋଟେ ଭୋଜି ଦେଉଛନ୍ତି। ତେଣୁ ସେମାନେ ସେ ଭୋଜି ଖାଇବା ପାଇଁ ସବୁ ସଜବାଜ ହୋଇ ତାଙ୍କ ଉଆସକୁ ଯାଉଛନ୍ତି। ଭାଲୁ ବଡ଼ ଡାଲାଟିଏ ଧରିଥିଲା, ସେଥିରେ ଧଳା ଧଳା ଫୁଲ ସଜା ହୋଇଥାଏ। ହନୁ ଧରିଥାଏ ଗୋଲାପ କଢ଼। ସବା ପଛରେ ବୁଢ଼ା ଗଧିଆଟି ଢଳି ଢଳି ଚାଲୁଥାଏ। ଦେଖ ଏଇଠି ଭାଲୁ କ'ଣ ଧରିଛି? ଗୋଟେ ବଡ଼ ଡାଲାଟିଏ ଧରିଛି ଆଉ ସେଇଥିରେ ଦେଖ ଧଳା ଧଳା ଫୁଲ ସଜା ହୋଇଛି। ହନୁ କ'ଣ ଧରିଛି? ହନୁ ଗୋଟେ ଗୋଲାପ କଢ଼ ଧରିକି ଯାଉଛି। ଏଇଟିକୁ ସିଏ ରାଜାଙ୍କୁ ଦେବ। ଆଉ ସବା ପଛରେ ବୁଢ଼ା ଗଧିଆଟି ଢଳି ଢଳି ଚାଲୁଛି। ବୁଢ଼ା ଗଧିଆଟି କ'ଣ ହେଇଛି? ଗଧିଆଟି ବୁଢ଼ା ହୋଇଯାଇଛି, ତେଣୁ ସେ ଟିକେ ତରତର ହେଇ ଚାଲିପାରୁନି, ତେଣୁ ଢଳି ଢଳି ଧୀରେ ଧୀରେ ଚାଲୁଛି। ଡବାରେ ଖାଇବା ଦରବ ଥାଏ,
ढांकुणी खोली दियागला। उआसरे जीवमाने धाड़ी होई बसीगले। केते जण डंकी धरी परसिले। देख पिला माने एठी जीव माने सबु धाड़ी होई बसिछंती आउ समस्ते पत्र पकी सेथिरे खाइबा दरब भी अछि। आउ एमाने दी जण किए ठेकुआ आउ हनुमांकड़ कुनी हनुमांकड़ एमाने दी जण कोन करूछंती एमाने खाइबा दरब सबु सेमानंकु बाढुछंती आउ बाकी सबु जीव माने धाड़ी होई बसी सी खाइबा को खाउछंती। आउ एमाने दी जण समस्तंकु बाढ़ी सारिला परे समस्ते खाई सारिला परे सेमाने तापरे बसिकी खाइबे। देखो एइठारे बनर राजा मध्य बसिछंती। बनर राजा बाघ तो ये मध्य बसिकी अन्य मानक सहित खाउछंती। समस्ते खाई सारिला परे ठेकुआ और हनुमांकड़ खाइबे। सबा शेष को बिलुआ आसिला। पीढ़ा पकाई बसीगला। भाबिला पेटे खाइब। देखिला बेलकू डब्बा खाली। देखो सबा शेष को किए आसीची बिलुआ आसीची। समस्ते जाइकी भोजी खाई सारले डब्बा खाली हे गला। तापरे बिलुआ कौन करिची लेट रे आसिकी पहुँचला। सबा शेष रे डेरी करिकी आसिकी पहुँचला। आ आसिला बेलकू आउ ता पई किछि खाइबा नाही। सीए भाबिकी आसीची पेटे खाइब। आगे आसी कौन कला पीढ़ाटे पकई बसीगला। देखिला बेलकू कौन डब्बा खाली। डब्बारे किछि खाइबा नाही। आउ बिलुआ कौन खाइब आउ किछि खाई पारलानी। मन दुखरे घर को फेरिला। पिला माने तुमे सेमिति जेते बेले जे कोनोसी भोजी को जीवो किंबा बाहागर भोजी को खाइबा को जीवो तमे कौन करिवो तमे सब बळे ठीक समय रे जाई के पहुँचिबो। आ जदी बिलुआ भलिया लेट रे जाई के पहुँचिबो डेरी करे जाई पहुँचिबो सेते बेले को सब खाइबा सरी जाइथिबो। भोक उपास रे घर को फेरिबो। पिला माने आज आमे राजांको भोजी गपटी को तो सुनिले। चलो एहार किछि अभ्यास करिबा।